ଆଜ୍ଞା ଜୁହାର, ଗୋଟେ ଏଫଆଇଆର ଲେଖିଥାନ୍ତେ ଆଜ୍ଞା, ମୋର କୁକୁଡ଼ାଟା ହଜିଯାଇଛି। ଶଳା, ଏଠି ଏତେ ବଡ଼ ବଡ଼ କେସ୍ ପଡ଼ୁଛି, ସେଟା ନ ଦେଖିକି ନା ମୁଇଁ ତୋର କୁକୁଡ଼ା ପାଇଁ ବୋଲି ଏଫଆଇଆର ଲେଖିବି କି? ହଁ ରିସା ହୁଅ ନା ଆଜ୍ଞା। ରେ, ତୁଇ ମୋର ମୁଣ୍ଡ ବିରିବିରା କର ନା, ନହେଲେ ତତେ ଟେବୁଲ ଉପରେ ଉଲଟେଇବି ଆର ତୋର ପିଠି ଉପରେ ଏକା ଏଫଆଇଆର ଲେଖିଦେବି, ଜାଣିଛୁ ତ? ମତେ ଲାଗୁଛି ଆମର କୁକୁଡ଼ା ଚୋରିରେ ତାଙ୍କର ବି ଭାଗ ଅଛି, ଚାଲ ଯିବା ଆମେ। କି ବାଧା, ଯାହା ହଉ କୁକୁଡ଼ାଟା ମିଳିଗଲା, ଚାଲ ଯିବା ସେ କ୍ଲବ ଘରେ ରନ୍ଧାରନ୍ଧି କରିଦେବା। ନା ନା, ଆମେ କୁକୁଡ଼ା ଧରି ଆଇଲୁ, ଏବେ ମାନ୍ଦୁ ତୁଇ ଆଣେ। ଥାଉ ଥାଉ, ବେଶୀ ମାନ୍ଦୁ ମାର ନା ଆଉ, ତୁଇ ଜାଣିଛୁ ତ ଏବେ କେତେ ଲେଖା ଟ୍ୟାକ୍ସ ପକଉଛନ୍ତି, ଗୋଟେ ଗୋଟେ କ୍ୱାର୍ଟର 450 ଲେଖାର ବାବୁ। ଆଉ ଗୋଟେ କାମ କରେ, ଗୋଟେ କ୍ୱାର୍ଟର ଆଣେ, ବାଣ୍ଟିକିରି ପିଇ ଦେବା ସବୁ। ତମର କୁକୁଡ଼ା ମାଉସ ମକେ ଲୁଡ଼ା ନାଇଁ ଭାଇ, ମୁଇଁ ଚାଲିଲି 10 ଟଙ୍କାର ସଲପ ମାରିବି ଆର ମସ୍ତିକିନା ଶୁଇବି। ଧନ, ତୁ କିସ୍ଟା ଖାଇବୁ? ତୁ ଯୋଉଟା ଖାଇବୁ ମୁଇଁ ସେଟା ମଗେଇ ଦେବି। କହ ଗ, କିସ୍ଟା ଖାଇବୁ? ଲା ଲା ଲା, ମୋ ବିରିୟାନୀ ଖାଇବି, ମୋ ବିରିୟାନୀ ଖାଇବି, ମୋ ମାଉସ ବିରିୟାନୀ ଖାଇବି। ମୋର ଭାଇ ଆର ଭଇନୀ ମାନେ, ଏ କରୋନାଟା ଖାଲି ସରିଯାଉ, ସେ ଚେପା ନାକିଆର 3 ଟଙ୍କା ଅଠଣା କରିଦେବି, ଆହୁରି ଚିନିରୁ ବିନା ଚିନି କରିଦେବି। ଆଉ ତମେ ଚାଇନା ମାଲ ୟୁଜ୍ କର ନ, ଖାଲି ଆମର ଦେଶର ତିଆରି ଜିନିଷ ୟୁଜ୍ କର, ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର ମିଶା କରିବ। ୱେଲ ବ୍ରୋ, ୟୁ ଦ ଆର୍ ଦ ବେଷ୍ଟ ଇଜ୍ ଦ ସବସ୍କ୍ରାଇବ କର ଆମର ଚ୍ୟାନେଲ ଇଜ୍ ଦ।